ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା କେତୋଟି ରୋଷେଇ ଟିପ୍ସ। ଯେଉଁମାନେ ରୋଷେଇ କରୁଛନ୍ତି, ଏହି ଟିପ୍ସ ଜାଣି ରଖନ୍ତୁ। 1 ନମ୍ବର, କୌଣସି ମସଲା ତରକାରୀ ତିଆରି କରିବା ସମୟରେ ପିଆଜକୁ ଯେତେବେଳେ ତେଲରେ ଭାଜୁଥିବେ, ସେଥିରେ 1 ଚାମଚ ଚିନି ପକାଇଲେ ତରକାରୀ ଅଧିକ ସୁନ୍ଦର ଦେଖାଯାଇଥାଏ। 2 ନମ୍ବର, ବେସିନ୍ ସଫା କରିବା ପାଇଁ ଏବଂ ବେସିନ୍ରେ ଅସରପା ନ ହେବା ପାଇଁ ଗରମ ପାଣିରେ କିଛି ଡିଟର୍ଜେଣ୍ଟ ମିଶାଇ ସେହି ପାଣିରେ ବେସିନ୍ ସଫା କରନ୍ତୁ। ବେସିନ୍ ସଫା ହୋଇଯିବ ଏବଂ ଦୁର୍ଗନ୍ଧ ହେବନି, ତା ସହିତ ଅସରପା ମଧ୍ୟ ହେବେ ନାହିଁ। 3 ନମ୍ବର, ଚିକେନ୍ ଏବଂ ମଟନ୍ ରୋଷେଇ କରିବା ସମୟରେ ଏହାକୁ ସିଝିବାକୁ ଅଧିକ ସମୟ ଲାଗିଥାଏ, ଯାହାଦ୍ୱାରା ଗ୍ୟାସ୍ ଅଧିକ ଖର୍ଚ୍ଚ ହୋଇଥାଏ। ତେଣୁ ଏସବୁକୁ ସିଝିବା ପାଇଁ ପ୍ରେସର କୁକର୍ ବ୍ୟବହାର କରନ୍ତୁ। କଡ଼େଇ ଅପେକ୍ଷା ପ୍ରେସର କୁକର୍ରେ ରୋଷେଇ କଲେ ଅଧିକ ସ୍ୱାଦିଷ୍ଟ ହୋଇଥାଏ। 4 ନମ୍ବର, ଭର୍ତ୍ତା ରୋଷେଇ ପାଇଁ ବାଇଗଣ, ଆଳୁ ଏବଂ ଟମାଟୋକୁ ପୋଡ଼ିକି ଭର୍ତ୍ତା କରନ୍ତୁ। ମନେ ରଖନ୍ତୁ, ସେଥିରେ ଆପଣ ବଡ଼ିକୁ ଭାଜି ଗୁଣ୍ଡ କରି ମଧ୍ୟ ଦେଇପାରିବେ। ଏହାଦ୍ୱାରା ଭର୍ତ୍ତା ବହୁତ ଟେଷ୍ଟ ହୋଇଥାଏ। 5 ନମ୍ବର, ଭେଣ୍ଡି ଭାଜିବା ସମୟରେ ସେଥିରେ ଆପଣ ଅଳ୍ପ ଦହି ପକାନ୍ତୁ। ଏହାଦ୍ୱାରା ଭେଣ୍ଡି ପରସ୍ପର ସହିତ ଲାଗିବ ନାହିଁ। 6 ନମ୍ବର, ଦୋସା ତିଆରି କରିବା ପୂର୍ବରୁ ତାୱାରେ ପିଆଜ କିମ୍ବା ବାଇଗଣର ଖଣ୍ଡକୁ ତେଲରେ ଭିଜାଇ ତାୱାରେ ଲଗାନ୍ତୁ। ଏହାଦ୍ୱାରା ଦୋସା ତାୱାରେ ଆଉ ଲାଗିବ ନାହିଁ। 7 ନମ୍ବର, ମେଥି ପରଟାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ ଟିକିଏ ବେସନ ମିଶାନ୍ତୁ। ଏହା ପରଟାର ସ୍ୱାଦକୁ ଦୁଇଗୁଣ କରିଦେଇଥାଏ। 8 ନମ୍ବର, ଚାଉଳକୁ ଧୋଇବା ସମୟରେ ସେଥିରେ ଆପଣ ଅଳ୍ପ ଲୁଣ ପକାନ୍ତୁ। ଏହାଦ୍ୱାରା ଭାତ ଧଳା ଏବଂ ସଫା ଦେଖାଯାଇଥାଏ। 9 ନମ୍ବର, ରୋଷେଇ ଘରକୁ ପ୍ରତିଦିନ ଗରମ ପାଣି, ଲେମ୍ବୁ ରସ ଏବଂ ଡିଟର୍ଜେଣ୍ଟ ପକାଇ ପୋଛିଲେ ରୋଷେଇ ଘରେ ମଶା, ମାଛି ଏବଂ ଅସରପା ହେବେ ନାହିଁ। 10 ନମ୍ବର, ଗ୍ରୀନ୍ ମଟରକୁ ଏକ ପ୍ଲାଷ୍ଟିକ୍ ପଲିଥିନରେ ରଖି ଫ୍ରିଜରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଗ୍ରୀନ୍ ମଟର ଫ୍ରେଶ୍ ରହିଥାଏ। 11 ନମ୍ବର, ବନ୍ଧାକୋବିକୁ ପ୍ରଥମେ କାଟି ଭଲ ଭାବରେ ଶୁଖାଇ 10ରୁ 15 ଦିନ ପର୍ଯ୍ୟନ୍ତ ଏହାକୁ ସୁରକ୍ଷିତ ରଖିହେବ। ଏହାକୁ ପରେ ଚିପ୍ସ, ପକୋଡ଼ା କିମ୍ବା ପକୁଡ଼ିରେ ବ୍ୟବହାର କରାଯାଇପାରିବ। 12 ନମ୍ବର, ପୁରୀ କରିବା ସମୟରେ ତାକୁ ବେଲିବା ପୂର୍ବରୁ ଅଟାକୁ ଚକଟି ଫ୍ରିଜରେ 10 ମିନିଟ୍ ରଖିକି ତାକୁ ବେଲିକି ଛାଣିଲେ ପୁରୀ ଅଧିକ ତେଲ ଟାଣେ ନାହିଁ। 13 ନମ୍ବର, ଯଦି ଆପଣ ମକା ମଞ୍ଜି ପାଉଛନ୍ତି, ତାହେଲେ ମକା ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ସେଥିରେ ରୁଟି ତିଆରି କରି ଖାଇଲେ କିଡ଼ନୀ ଏବଂ ଯକ୍ଷ୍ମା ରୋଗ ଭଲ ହୋଇଥାଏ। 14 ନମ୍ବର, ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ତେଲ ଗରମ ହେବା ପରେ ସେଥିରେ ଡାଲଚିନି ଗୁଣ୍ଡ, ଗୁଜୁରାତି ଏବଂ ଅଳେଇଚ ପକାଇ ମସଲା କଷନ୍ତୁ। ଦେଖିବେ, ତରକାରୀ ଅଧିକ ସ୍ୱାଦିଷ୍ଟ ହେବା ସହିତ ମସଲାର ବାସ୍ନା ଆହୁରି ଅଧିକ ବଢ଼ିଯିବ। 15 ନମ୍ବର, ସିମଲା ଲଙ୍କାରେ ଭଜା କିମ୍ବା ତରକାରୀ ତିଆରି କରୁଥିଲେ ଲଙ୍କାର ମଞ୍ଜିକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଭଜା କିମ୍ବା ତରକାରୀ ସ୍ୱାଦିଷ୍ଟ ହୋଇପାରିବ। 16 ନମ୍ବର, ଡାଲି ରୋଷେଇ କରିବା ପୂର୍ବରୁ ଡାଲିକୁ କିଛି ସମୟ ପାଣିରେ ବତୁରାଇ ରୋଷେଇ କରନ୍ତୁ। ଏହା କଲେ ଡାଲି ଶୀଘ୍ର ହୋଇଯିବ ଏବଂ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। 17 ନମ୍ବର, ଯଦି ପିଠାର ଆଣ ବଳକା ରହିଯାଇଛି, ତାହେଲେ ଆଣ ଖଟା ନ ହେବା ପାଇଁ ସେଥିରେ 5ରୁ 6ଟି କଞ୍ଚା ଲଙ୍କାକୁ ପକାଇ ରଖନ୍ତୁ। ଏହାଦ୍ୱାରା ଆଣ ଖଟା ହୋଇନଥାଏ। 18 ନମ୍ବର, ସବୁଜ ପନିପରିବାରେ ତରକାରୀ କରିବା ସମୟରେ ସେଥିରେ ଖାଇବା ସୋଢ଼ା ପକାନ୍ତୁ ନାହିଁ। ଏହା ଖାଦ୍ୟର ଭିଟାମିନ୍କୁ ନଷ୍ଟ କରିଦିଏ। 19 ନମ୍ବର, ନରମ ଏଣ୍ଡୁରି ପିଠା କରିବା ପାଇଁ ଚାଉଳ ଏବଂ ବିରି ସହିତ ମେଥି ମଞ୍ଜିକୁ ପକାଇ କିଛି ସମୟ ବତୁରାଇ ଦିଅନ୍ତୁ ଏବଂ ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହାଦ୍ୱାରା ଏଣ୍ଡୁରି ପିଠା ବହୁତ ସଫ୍ଟ ତିଆରି ହୋଇଥାଏ। 20 ନମ୍ବର, ସଜନା ଶାଗ। ଏବଂ ପାଳଙ୍ଗ ଶାଗ ଖାଇବା ସ୍ୱାସ୍ଥ୍ୟ ପ୍ରତି ବହୁତ ଲାଭଦାୟକ। ସଜନା ଶାଗ ଖାଇଲେ ଚକ୍ଷୁ ରୋଗ ଭଲ ହୋଇଥାଏ ଏବଂ ପାଳଙ୍ଗ ଶାଗରେ ଆଇରନ୍ର ମାତ୍ରା ଅଧିକ ଥାଏ। ତେଣୁ ପାଳଙ୍ଗ ଶାଗ ଖାଇଲେ ଶରୀରରେ କେବେ ବି ଆଇରନ୍ର କମି ହୋଇନଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।